ଅଲବାରରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟ ଭାରତକୁ ଲଜ୍ଜାଜନକ ପରାଜୟ ବରଣ କରିବାକୁ ପଡ଼ିଛି। ହଁ ଆଜ୍ଞା, ଘରୋଇ ଅଷ୍ଟ୍ରେଲିଆ 10 ୱିକେଟରେ ଭାରତକୁ ହରାଇ ଦେଇଛି। ପାର୍ଥରେ ଭାରତଠାରୁ 295 ରନରେ ହାରିଥିବା ଅଷ୍ଟ୍ରେଲିଆ ଆଡିଲେଡ୍ ଓଭାଲରେ କମ୍ବ୍ୟାକ୍ କରି ବର୍ଡର ଭାସ୍କର ଟ୍ରଫିକୁ ଏକ ସ୍ଥିତିକୁ ନେଇ ଆସିଛି। ହଁ ଦର୍ଶକ ବନ୍ଧୁ, ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେ ପରାଜୟ ପରେ ହୋଇଥିବା ବେଳେ ସାମ୍ବାଦିକ ସାମ୍ନା କରିଛନ୍ତି। ଏଥିସହ ଦଳ କ'ଣ ପାଇଁ ମାତ୍ର ଅଢ଼େଇ ଦିନ ଭିତରେ ମ୍ୟାଚ୍ ହାରିଲା, ତାର କାରଣ ମଧ୍ୟ କହିଛନ୍ତି। ଦୁଇ ଦଳ ମଧ୍ୟ ବ୍ୟାଟିଂ କରି ପାର୍ଥକ୍ୟ ସୃଷ୍ଟି କରିଥିବାର ସେ ସ୍ୱୀକାର କରିଛନ୍ତି। ରୋହିତ ଶର୍ମା କହିଛନ୍ତି, ଆମେ ଆଦୌ ଭଲ ବ୍ୟାଟିଂ କରିନାହୁଁ। ସେମାନେ ଭଲ ବ୍ୟାଟିଂ କରିଥିଲେ। ଏହା ହିଁ ଦୁଇ ଦଳ ମଧ୍ୟରେ ପାର୍ଥକ୍ୟ ରହିଥିଲା। ଏହା ଆମ ପାଇଁ ଅତ୍ୟନ୍ତ ନିରାଶ କରିବ ବୋଲି ସପ୍ତାହ ଆମେ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଖେଳ ଖେଳିନାହୁଁ। ଅଷ୍ଟ୍ରେଲିଆ ଆମଠାରୁ ବହୁତ ଭଲ ଖେଳିଛନ୍ତି। ମ୍ୟାଚ୍ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଆସିଥିଲା, ଯେଉଁଠାରେ ଆମକୁ କମ୍ବ୍ୟାକ୍ ପାଇଁ ସୁଯୋଗ ମିଳିନଥିଲା। କିନ୍ତୁ ଆମେ ଏହି ସୁଯୋଗର ଫାଇଦା ଉଠାଇବାରେ ଫେଲ୍ ମାରିଥିଲୁ। ସୁଯୋଗ ହାତଛଡ଼ା କରିବାର ଆମକୁ ମ୍ୟାଚ୍ ମହଙ୍ଗା ପଡ଼ିଛି। ପାର୍ଥ ଟେଷ୍ଟରେ ଭାରତ 295 ରନରେ ଅଷ୍ଟ୍ରେଲିଆକୁ ହରାଇ ଦେଇଥିଲା। ଏହି ମ୍ୟାଚ୍ ରୋହିତ ଶର୍ମା ଖେଳୁନଥିଲେ। ଯଶପ୍ରୀତ ବୁମରା ଦଳର କମାଣ୍ଡ ସମ୍ଭାଳିତେ। ପିଙ୍କ ବଲ୍ ଟେଷ୍ଟକୁ ରୋହିତ ଫେରିଥିଲେ ହିଁ ଭାରତ ପରାସ୍ତ ହୋଇଛି। Bureau report, Odisha cricket.